ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର। ପ୍ରିୟମାନେ, ସମସ୍ତେ ଈଶ୍ୱରଙ୍କର ଉପସ୍ଥିତିରେ ରହି ଉତ୍ତମ ଜୀବନଯାପନ କରିବା ନିମନ୍ତେ ଜଣେ ମନୁଷ୍ୟ ପାଇଁ ପ୍ରାର୍ଥନା ହେଉଛି ସବୁଠାରୁ ବଡ଼ ଚାବିକାଠି। ଏହି ଚାବିକାଠିକୁ ଅତୀବ ଧ୍ୟାନ ସହକାରେ ଆମମାନଙ୍କୁ ବ୍ୟବହାର କରିବାକୁ ପଡ଼ିବ। ଏଥିପାଇଁ ବାଇବଲରେ ପ୍ରାର୍ଥନାର ଅନେକ ବିଷୟ ବାଇବଲରେ ଦେଖିବାକୁ ପାଉଛୁ। ବିଶେଷ କରି ପ୍ରାର୍ଥନାକୁ ଯେଉଁମାନେ ପ୍ରାଧାନ୍ୟ ଦିଅନ୍ତି, ସେମାନଙ୍କର ଜୀବନରେ ଅନେକ ପ୍ରକାର ଶକ୍ତି ସ୍ୱର୍ଗରୁ ଆସିଥାଏ ଆଉ ପ୍ରାର୍ଥନା ଦ୍ୱାରା ଲୋକମାନେ ସମସ୍ତ ବିଷୟକୁ ସଫଳତାର ସହିତ ଦେଖିପାରିଥାନ୍ତି। ଲୂକ ପୁସ୍ତକରେ ଆମେ ଦେଖୁଛୁ 18 ଅଧ୍ୟାୟ ଯେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କୁ କୁହେ। ଆମମାନଙ୍କର ପ୍ରାର୍ଥନା କେବେ ମଧ୍ୟ ଏକ ଆଳସ୍ୟର ପ୍ରାର୍ଥନା ହେବା ଆବଶ୍ୟକ ନୁହଁ। ଆମମାନଙ୍କର ପ୍ରାର୍ଥନା ଏକ ଚଞ୍ଚଳମତି ପ୍ରାର୍ଥନା ହେବା ଆବଶ୍ୟକ। ଯେଉଁମାନେ ପ୍ରାର୍ଥନା କରନ୍ତି, କ୍ଳାନ୍ତ ହେବା ଆବଶ୍ୟକ ନୁହଁ ଆଉ ଶାସ୍ତ୍ର ଆମମାନଙ୍କୁ ପ୍ରମାଣ କରୁଛି। ବିଶେଷ କରି ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ ଶକ୍ତି ପ୍ରାପ୍ତ ହୁଅନ୍ତି। ଏଥିପାଇଁ କଥାରେ କୁହାଯାଇଛି ଯେ ଅଧିକ ପ୍ରାର୍ଥନା ଅଧିକ ଶକ୍ତି, ଅଳ୍ପ ପ୍ରାର୍ଥନା ଅଳ୍ପ ଶକ୍ତି, ଆଉ ଯେଉଁମାନଙ୍କର ଜୀବନରେ ପ୍ରାର୍ଥନା ନାହିଁ, ସେମାନଙ୍କର ଜୀବନରେ କୌଣସି ଶକ୍ତି ନାହିଁ। ପ୍ରାର୍ଥନା କରିବା ଦ୍ୱାରା ଲୋକମାନେ ଏକ ସ୍ଥାନରେ ଥିବେ, ଏକ ଭିନ୍ନ ସ୍ଥାନରେ ମହାନ କାର୍ଯ୍ୟ କରାଯାଇଥାଏ। ଆମେ ବାଇବଲ ମଧ୍ୟରେ ଦେଖିବାକୁ ପାଉଛୁ, ପ୍ରେରିତ ପୁସ୍ତକ 16 ଅଧ୍ୟାୟର 25 ପଦ ଠାରୁ ଯଦି ଆମେ ପାଠ କରିବା, ସେଠାରେ ଶିଲା ଏବଂ ପାଉଲ ପ୍ରାର୍ଥନା କରୁଥିଲେ ଆଉ ତାଙ୍କର ପ୍ରାର୍ଥନା ଏ ପ୍ରକାର ଏକ ପ୍ରାର୍ଥନା ଥିଲା ଯେ ସମସ୍ତ ବନ୍ଦୀ ଲୋକମାନଙ୍କର ବନ୍ଧନ ମୁକ୍ତ ହେଲା, କାରାଗାରର ଭିତ୍ତିମୂଳ କମ୍ପିଲା ଏବଂ ଦ୍ୱାର ସବୁ ମେଲା ହୋଇଗଲା। ଯେଉଁମାନେ ଜେଲରେ ଥିଲେ, ସେମାନେ ମୁକ୍ତି ପ୍ରାପ୍ତ ହୋଇଥିଲେ। ପ୍ରାର୍ଥନା ହେଉଛି ଏକ ବନ୍ଧନ ମୁକ୍ତ କରିବା ନିମନ୍ତେ ସକ୍ଷମ ବିଷୟ। ପ୍ରାର୍ଥନା ଏକ ଜେଲରେ ଥିବା ଲୋକମାନଙ୍କୁ ମୁକ୍ତ କରିବାର ଏକ ଚାବିକାଠି। ବାସ୍ତବରେ ପ୍ରିୟମାନେ, ପ୍ରାର୍ଥନାକୁ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାଇବଲରେ ଆମେ ଦେଖିବାକୁ ପାଇପାରୁଛୁ, ଜୋନସ ପୁସ୍ତକରେ ଲେଖାଯାଇଛି, ଜୋନସ ଯେତେବେଳେ ମତ୍ସ୍ୟ ଉଦରରେ ରହିଲେ, ମତ୍ସ୍ୟ ସମୁଦ୍ରର ପ୍ରାନ୍ତ ସୀମାକୁ ଯାଇ ଅପେକ୍ଷାରେ ଥିଲା। ଆଉ ସମୁଦ୍ରର ପ୍ରାନ୍ତ ସୀମାରେ ଜୋନସ ଯେତେବେଳେ ମତ୍ସ୍ୟ ଉଦରରେ ଥାଇ ପ୍ରାର୍ଥନା କରିଛନ୍ତି, ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଏବଂ ତାଙ୍କର ଉତ୍ତର ପ୍ରଦାନ କଲେ। ଆମମାନଙ୍କର ଜୀବନ ଏ ପ୍ରକାର ହେବା ଆବଶ୍ୟକ। ଆମମାନଙ୍କର ଜୀବନ ଯଦି ପ୍ରଭୁଙ୍କ ସହିତ ଆମେ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁଛୁ, ସବୁ ବିଷୟକୁ ଆମେ ପ୍ରାର୍ଥନାରେ ଧ୍ୟାନ ଦେବା ଆବଶ୍ୟକ। ବାଇବଲ କୁହେ, ପାର୍ବତ୍ୟ ଉପଦେଶରେ ଯୀଶୁ କହିଲେ ପ୍ରାର୍ଥନା କରିବା ସମୟରେ ଗୁପ୍ତ କୋଠରୀରେ ପ୍ରବେଶ କରିବା ନିମନ୍ତେ। ଅନେକ ଲୋକ ବିଭିନ୍ନ ଧରଣର ପ୍ରାର୍ଥନା କରନ୍ତି। ଘର ଭିତରେ ପ୍ରାର୍ଥନା କରନ୍ତି, ପ୍ରଭୁ ଅଛନ୍ତି। ଛାତ ଉପରେ ପ୍ରାର୍ଥନା କରନ୍ତି, ପ୍ରଭୁ ଅଛନ୍ତି। ପର୍ବତ ଉପରେ ପ୍ରାର୍ଥନା କରନ୍ତି, ପ୍ରଭୁ ଅଛନ୍ତି। ପ୍ରାନ୍ତରରେ ପ୍ରାର୍ଥନା କରନ୍ତି, ପ୍ରଭୁ ଅଛନ୍ତି। ଏପରିକି ସ୍ୱର୍ଗରେ ସେ ଅଛନ୍ତି, ପୃଥିବୀରେ ସେ ଅଛନ୍ତି, ପାତାଳରେ ସେ ଅଛନ୍ତି। ତାଙ୍କର ସ୍ଥାନ ସବୁ ଜାଗାରେ ଅଛି। ଆଉ ସବୁ ଜାଗାରେ ସେ ଯେତେବେଳେ ଅଛନ୍ତି, ମନୁଷ୍ୟ ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ, ଯେକୌଣସି ଅବସ୍ଥାରେ ଥାଇ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ତାଙ୍କର ପ୍ରାର୍ଥନାକୁ ଶୁଣନ୍ତି। କ୍ରନ୍ଦନର ପ୍ରାର୍ଥନା ଅଛି, ଆନନ୍ଦର ପ୍ରାର୍ଥନା ଅଛି, ସହଭାଗିତାର ପ୍ରାର୍ଥନା ଅଛି ଏବଂ ବ୍ୟକ୍ତିଗତ ପ୍ରାର୍ଥନା ଅଛି। ବ୍ୟକ୍ତିଗତ ଭାବରେ ମୋଶା ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱର ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଛାତ ଉପରେ ପିତର ପ୍ରାର୍ଥନା କରୁଥିଲେ ଆଉ ସେ ଦର୍ଶନ ପ୍ରାପ୍ତ ହୋଇ ତାଙ୍କ ସହିତ କଥାବାର୍ତ୍ତା କରିବା ବିଷୟକୁ ଆମେ ଦେଖିଲେ। ଆମମାନଙ୍କର ଜୀବନ ଏ ପ୍ରକାର ହେବା ଆବଶ୍ୟକ। ଆମମାନଙ୍କର ଜୀବନ ଏକ ପ୍ରାର୍ଥନାମୟ ଜୀବନ ହେବା ଆବଶ୍ୟକ। ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ପ୍ରାର୍ଥନାକୁ ନେଇ ଆମମାନେ ଅନେକ ବିଷୟରେ କଥା ହେବା। ଆଜି ପାଇଁ ପ୍ରଭୁ ଆମ ଏ ସମସ୍ତ ସମସ୍ତ ବିଷୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।